ସାଙ୍ଗମାନେ ମୋତେ କମେଣ୍ଟରେ ବହୁତ ଲୋକ କହିଛନ୍ତି ଏ ଘରଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଏଇ ସୁନ୍ଦରତା ଯାହା ପାଇଁ ସିଏ ଆଜି ଏ ଦୁନିଆରେ ନାହାନ୍ତି, ମାନେ ମୋ ଶ୍ୱଶୁରଙ୍କ କଥା ମୁଁ କହୁଛି। ତ ସିଏ ନାହାନ୍ତି, କିନ୍ତୁ ଏ କାନ୍ଥ ସବୁଥିରେ ତାଙ୍କର ପ୍ରତିଛବି ଆଉ ତାଙ୍କର ସ୍ମୃତି, ତାଙ୍କର ଆଶା ଆଉ ତାଙ୍କର ଇଚ୍ଛା ଆଉ ତାଙ୍କର ସ୍ନେହ ମମତା ସବୁକିଛି ଏଥିରେ ଭରି ରହିଛି ହେଲା। କିନ୍ତୁ ସିଏ ଆଜି ଦୁନିଆରେ ନାହାନ୍ତି। ଏଇଟା ହେଉଛି ଆମ ଠାକୁର ଘର। ହେଲା, ତେଣୁ ସିଏ ଆରମ୍ଭ କରିଥିଲେ ଆଉ ଶେଷ ଇଚ୍ଛା ତାଙ୍କର ଥିଲା ତ ଘରକୁ ସେ ପ୍ରବେଶ କରିବା ପାଇଁ, କିନ୍ତୁ ସେ ଘରକୁ ହିଁ ପଶି ପାରିଲେନି। ଦେଖ, ମୁଁ ତୁମକୁ କହୁଛି, ତା ଭିତରେ ମୋ ଆଖିର ଲୁହ ପଳେଇ ଆସୁଛି। କାହିଁକିନା ସେତେବେଳେ ସେ ଏମିତି ପରିସ୍ଥିତିରେ ଥିଲେ, ତାଙ୍କ ଆଖିରେ ବହୁତ ସ୍ୱପ୍ନ ଥିଲା, ବହୁତ ଇଚ୍ଛା ଥିଲା ମୁଁ ଏ ଘରକୁ ଗୃହପ୍ରବେଶ କରିବି, ପୂଜା କରିବି। କିନ୍ତୁ ତାଙ୍କର ଶେଷ ଇଚ୍ଛା ଥିଲା ଯେ ମୁଁ ଏଇ ଘରେ ଅଷ୍ଟମ ପରି କରିବି। ତାଙ୍କର ଶେଷ ଇଚ୍ଛା ପୂରଣ ହେଇଛି, ଅଷ୍ଟମ ପରି ହେଇଛି, ବାକି ଆମର ଏ ଘର ପ୍ରତିଷ୍ଠା ହେଇନି। ଆଉ ହେବ, ଆଉ ଏଇଥରକ ଆମର ରଥ ବେଳକୁ ଘର ପ୍ରତିଷ୍ଠା ହେବ। ଆମ ବାବାଙ୍କୁ ସେଇଠି ଦିଆହେଇଛି। ଏଇ ରହିଲି, ଜୟ ଜଗନ୍ନାଥ।